ପତର ଓ ପଥର ନୀଳଗିରିବାସୀଙ୍କ ରୋଜଗାରର ଏ ଦୁଇ ପ୍ରମୁଖ ପନ୍ଥା ଏବେ ବି ରୁଗ୍ଣ ଅବସ୍ଥାରେ। ସମୟକ୍ରମେ ସ୍ଥିତି ବିଗୁଡ଼ୁଛି ସିନା ସୁଧୁରୁ ନାହିଁ। ଜଙ୍ଗଲରୁ କେନ୍ଦୁ ଓ ଶାଳପତ୍ର ଆଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଆଦିବାସୀଙ୍କ ଜୀବନରେ ସେମିତି ପରିବର୍ତ୍ତନ ଆସିନାହିଁ। ନୀଳଗିରି ବଉଳ ଗଡ଼ିଆର ପଥର କାମ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିଲେ ବି ସ୍ଥାନୀୟ କାରିଗରଙ୍କୁ ପଥର ସଂଗ୍ରହର ସୁଯୋଗ ନ ଦିଆଯାଉଥିବା ଅଭିଯୋଗ ହୋଇଛି। ପଥର ବା ଯେଉଁଠୁ ଯାହା ଆଣିଲା ବେଳକୁ ସେ ଅଧିକା ରେଟ୍ ନେଉଛନ୍ତି, ଆଉ ପଥର ଏଠି ନ ମିଳିବା ହେତୁ ବାହାରକୁ ଯାଉଛନ୍ତି କାରିଗରମାନେ କାମ କରିବା ପାଇଁ। କିନ୍ତୁ ଯଦି ଏଠି ପଥର ମିଳନ୍ତା ଆମେ ଟିକେ କାମ କରନ୍ତେ, ଦୁଇ ପଇସା କମରେ ପାଆନ୍ତେ, ଏଠି ତ ପଥର ମିଳୁନି। ସେପଟେ ନୀଳଗିରିରେ ପଥର ମାଫିଆ ଓ ମୋରମ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ରାଜସ୍ୱ ଜମି ପରେ ମାଫିଆଙ୍କ ଟାର୍ଗେଟରେ ଜଙ୍ଗଲ ଜମି। ମାଫିଆ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଅଭୟାରଣ୍ୟ ଇକୋ ସେନ୍ସିଟିଭ୍ ଜୋନ୍ରେ ବିପଦଜନକ ଭାବେ ଖନନ କରାଯାଉଛି। ଦାମୁଡିହା, ବୌଳଗଡ଼ିଆ ଓ କେଶରୀପୁର ପରି ଇଲାକାରେ ଦିନ ରାତି ଚାଲିଛି ମୋରମ ଲୁଟ୍। ଗଣ୍ଡ ଆକୃତିର ମୋରମ ଖାଦାନ ଖୋଳାଯାଉଛି, ଅହରହ ଟ୍ରାକ୍ଟରରେ ବୁହାଯାଉଛି, ଯେଉଁଥିପାଇଁ ଖୋଦ ବିଧାୟକ ସୁକାନ୍ତ ନାୟକ ବାରମ୍ବାର ସ୍ୱର ଉଠାଇଥିଲେ ବି ପ୍ରଶାସନ ଅନେକ ସମୟରେ ଚୁପ୍ ରହୁଛି। ଖଲି ଚୋରି ହେଉଛି, ମୋରମ ଚୋରି ହେଉଛି, ଯେଉଁ ମାଇନର ମିନେରାଲ୍ସ ଲଘୁ ଖଣିଜ ଦ୍ରବ୍ୟ ସେ ଚୋରିକି ରଖିବା ପାଇଁ ପ୍ରଶାସନ ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଉଛି ମୋ ଧାରଣା ସେଇଟା ବ୍ୟାପକ ନୁହେଁ। କାରଣ କେତେବେଳେ କ'ଣ ସ୍କ୍ୱାଡ଼ କରୁଛନ୍ତି, ଜିଲ୍ଲା କମିଟି ବା ତହସିଲ ଆଡ଼ମିନିଷ୍ଟ୍ରେସନ କରୁଛନ୍ତି, ଏମାନେ ଗଲାବେଳକୁ ସେ ଯେଉଁମାନେ ଲିଫ୍ଟ କରୁଛନ୍ତି ଇଲିଗାଲି, ଯେମାନେ ବେଆଇନ ଭାବରେ ଯେମାନେ ଉତ୍ତୋଳନ କରୁଛନ୍ତି, ସେମାନେ ଛାଡ଼ିକି ପଳାଉଛନ୍ତି। ପ୍ରଶାସନ ଏଠି ପୁରା ଚୁପ୍ ରହିଛି, ଏଠି ଦିନରାତି 24 ଘଣ୍ଟା ଗାଡ଼ି ଭଁ ଭଁ ଦୌଡ଼ିଛି, ଏଠି ତହସିଲଦାର ବି ଚଢ଼ଉ ଥରେ କରୁଛନ୍ତି, କରୁନାହାନ୍ତି, ସେ ତାଙ୍କର ମନୁଷ୍ୟା ସେ ଚୋରି କରିଥାନ୍ତି, ବାଲି କତୁରୁ, ପଥର କତୁରୁ, ମରମ କତୁରୁ, ସବୁକିଛି ରାଜସ୍ୱ ଏଠି ମାନେ ପର୍ଯ୍ୟାପ୍ତ ପରିମାଣର ଅପବ୍ୟୟ ହେଉଛି, ଏଠି ସରକାର ଟଙ୍କାଟେ ପାଉନାହାନ୍ତି। ହାତୀ ଉପଦ୍ରବରେ ହନ୍ତସନ୍ତ ନୀଳଗିରି ନିର୍ବାଚନ ମଣ୍ଡଳୀ। କେବେ ଦନ୍ତା ପାଦ ତଳେ ସୁନାର ଫସଲ ମାଟିରେ ଲୁଟୁଛି, ତ ଆଉ କେତେବେଳେ ହାତୀ ମଣିଷ ଲଢ଼େଇରେ ଘଟୁଛି ପ୍ରାଣହାନି। କେବଳ ମଣିଷ ଯେ ହାତୀ ହାବୁଡ଼ରେ ପଡ଼ି ମୃତାହତ ହେଉଛି ତାହା ନୁହେଁ, ନୀଳଗିରିରେ ବହୁ ହାତୀଙ୍କ ଜୀବନ ଯାଇଛି ମଣିଷଙ୍କ କ୍ରୂରତା ଯୋଗୁଁ। ତେବେ ହାତୀ ପଲଙ୍କ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଏଠାକାର ଧନ ଚାଷୀ। ସେପଟେ ଜଳସେଚନର ବ୍ୟବସ୍ଥା ନଥିବାରୁ ବି ହନ୍ତସନ୍ତ ଚାଷୀ। କ୍ଷତ ଯେହେତୁ ଏଟା ହାତୀମାନଙ୍କ ପାଇଁ ଅଭୟାରଣ୍ୟ ହୋଇଛି, କିନ୍ତୁ ବନ ବିଭାଗ ସେତିକି ସଚେତନ ହେଉନି, ଯେଉଁଥିପାଇଁ କି ଅକାରଣରେ ଧନଜୀବନ ନଷ୍ଟ ହେଉଛି। ଧାନ କଟା ସରିଗଲାଣି, ଏବେ ବି ଆଜ୍ଞା ମଧ୍ୟ ଦେଖିବେ, ଯାଆନ୍ତୁ ତଳେ ଦେଖିବେ, ରାତି ହେଲାବେଳକୁ ହାତୀମାନେ ତଳକୁ ଖସି ଆସୁଛନ୍ତି, ଆଉ ବନ୍ୟଜନ୍ତୁ ଭିତରେ ଭାଲୁ ମଧ୍ୟ ଉତ୍ପାଦ କରୁଛନ୍ତି, ଆସିକି କିଛି ଧନଜୀବନ ନଷ୍ଟ କରୁଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ବି ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀରେ। ଗତ କିଛି ଦିନ ତଳେ ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତ ଅଯୋଧ୍ୟା ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଭଙ୍ଗା ଦୋତରା ଘରେ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଧରି ଅତି ଦୟନୀୟ ଭାବେ ଏହି ମହିଳା ଜଣକ ବସବାସ କରୁଥିବା ବେଳେ ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ ପାଇଁ ବାରଦୁଆର ହେଉଛନ୍ତି। ସେ ପଞ୍ଚାୟତରେ ଅନ୍ୟଙ୍କୁ ଘର ବାଣ୍ଟିବା ବଦଳରେ ନିଜ ଶାଶୁଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ହାତେଇଥିବା GRS ଚଞ୍ଚକତା କରି ସରକାରୀ ଟଙ୍କା ଆତ୍ମସାତ କରିବା ଘଟଣା ଅଞ୍ଚଳରେ ହଟଚମଟ ସୃଷ୍ଟି କରିଥିଲା। ସମ୍ପୃକ୍ତ GRS ଓ ତାଙ୍କ ପରିବାର ଏକ ପକ୍କା ଘରେ ରହୁଥିବା ବେଳେ ଶାଶୁଙ୍କ ନାଁରେ ଚଞ୍ଚକତା କରାଯାଇ ଏଭଳି ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଥିଲା। ଏପଟେ ଏହି ଦୃଶ୍ୟ ବି ଦେଖନ୍ତୁ ଅଭିନବ। 5-6 ବର୍ଷ ହେଲାଣି ଆମେ ରହିଲି ଭଙ୍ଗା ଘରେ ରହିକି, ଆଉ ମୁଁ ଚାହୁଁଛୁ ଆମର ଘର ଆସୁ, ଆମେ ସବୁଆଡ଼େ ତ ପଞ୍ଚାୟତ ଅଫିସରେ ଦରଖାସ୍ତ ଦେଇଛେ, ୱାର୍ଡ଼ ମେମ୍ବର, ସରପଞ୍ଚ ବାବୁ, ପଞ୍ଚାୟତ ଅଫିସର, ନୀଳଗିରି ବ୍ଲକ ଅଫିସର ଆମେ ପକେଇଥାଲି, କିନ୍ତୁ ଆମର ଘର ଆସୁନାହିଁ। ଆମେ ବହୁତ ହିନ୍ତିନିଲା ଆମେ ରହୁଛେ, ଆଉ ଛୁଆ ଦୁଇଟାଙ୍କୁ ଧରିକି ମେଘ ପବନ ହେବା ବେଳକୁ ମୁଁ ଆ ତା ଘରୁ ପଳେଇ ଯାଉଛୁ। ଏପଟେ ଏହି ଦୃଶ୍ୟ ବି ଦେଖନ୍ତୁ ଅଭିନବ ଉପାୟରେ ମହିଳାଙ୍କ ପ୍ରତିବାଦ। ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବାରୁ ଭୁବଶିଳା ପଞ୍ଚାୟତ ଚଲନାପାଳ ଗ୍ରାମବାସୀ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ଗରା ପାଣିବାଲ୍ଟି ଧରି ମହିଳାମାନେ ରାସ୍ତାରୋକ କଲେ, ଦାବି ପୂରଣ ନହେଲେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଲେ।
ଏଥିରୁ ସ୍ପଷ୍ଟ ଏଠି ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରିବାରେ ବି ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଆମ ଗାଁର ପାଣି ନାଗି ବହୁତ ହଇରାଣ ହଉଛେ। ପାଣି ଝର ପାଣି ନାହିଁ କି ଟିୱେଲ ପାଣି ନାହିଁ କିଛି ନାହିଁ। କୂଅ ଗୋଟେ ଥିଲା ଶୁଖିଗଲା। ପାଣି ନାଗି ଆମେ ବିଚଳିତ ହେଇଗଲେନି। ଖଳାପ ଆଉ ସେଣ୍ଟର ପୋକ ବି ବାହାରିଲେନି। ପାଣି ସମସ୍ୟା ଠିକ ଟାଇମ୍ରେ ମିଳିପାରୁନାହିଁ। ଯଦିଓ ବସୁଧା ଯୋଜନାରେ ଗାଁ ଗହଳିରେ ପାଣି ଯୋଗାଇ ଦିଆହେଇଛି, କିନ୍ତୁ ପାଣି ଠିକ୍ରେ କଳରେ ଆସିପାରୁନାହିଁ। ବା ପୌରାଞ୍ଚଳରେ ଯେଉଁ ଦେଖୁଛେ ଆମେ ଯେ ପାଣି ସମସ୍ୟାଟା, ସେଠି ମଧ୍ୟ କେତେବେଳେ ପାଇପ୍ ଫାଟିଲାଣି ତ କେତେବେଳେ ପାଇପ୍ ଠିକ୍ ଟାଇମ୍ରେ ଯୋଗେ ମରାମତି କରାଯାଇପାରୁନାହିଁ। ପାଣି ବି ମଧ୍ୟ ଠିକ୍ ସମୟରେ ଯୋଗାଣ କରାଯାଇପାରୁନାହିଁ। ସେହିପରି ସ୍କୁଲ ଓ କଲେଜରେ ଶିକ୍ଷକ ଅଭାବ, ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ନ ରହିବା ଏଥର ନୀଳଗିରିରେ ନିର୍ବାଚନ ରହିବ ମୁଖ୍ୟ ପ୍ରସଙ୍ଗ। ଗମନାଗମନ ବ୍ୟବସ୍ଥା ବି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବନି। ତେଣୁ ମୌଳିକ ସମସ୍ୟାର ସମାଧାନ ଦିଗରେ ଫେଲ୍ ମାରିଥିବା ସରକାରୀ ଦଳକୁ ପୁଣି ନୀଳଗିରିରେ ଝଟକା ଲାଗିବାର ଆଶଙ୍କା ଯଥେଷ୍ଟ। ନୀଳଗିରିରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ପ୍ରିୟନାଥ ବେହେରା ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।